আলোচনা ভরে বিশ্বর শ্রেষ্ঠ রূপময় তোমার পরিচয় কর কোন মু তোমার পরিচয় জানি পারিবি আলো এ জীবত কোন কোন তোমার পরিচয় মু জানি পারিবি পরিচয় আরে হ মো পরিচয় আরে বাবা হ তোমার পরিচয় মো তো আপনক পরিচয় পাই সারছি সে লম্পট প্রসঙ্গে বাচ্চলিত করছিলা বলে আপন হচ্ছন্তি এই অযোধ্যার রাজা প্রভু রামচন্দ্রঙ্ক কনিষ্ঠ ভ্রাতা লক্ষ্মণঙ্ক পুত্র হে মহাপুরুষ তবে শুনি যা পরিচয় আমার ঠিক আছে যুবতী ରକ୍ଷା କରି ତମେ ମୋତେ ଗୋଟିଏ ନୂଆ ଜୀବନ ଦେଇଛ ଏହି ମନ ପଞ୍ଚପ୍ରାଣ ତୁମର ଚରଣ ତଳେ ଅର୍ପିତ କରୁଛି ସେତେବେଳେ ଠାରୁ ମୁଁ ଆପଣଙ୍କୁ ମନେ ମନେ ଭଲ ପାଇ ସାରିଛି କଣ କହିଲ ତମେ ଭଲ ପାଇ ସାରିଛୁ ହଁ ନା ନା ଭୁଲ କହୁଛ ଭଲ ପାଇବା କଣ ଭୁଲ ଆରେ ଭଲ ପାଇବା ଭୁଲ ନୁହଁ ହଁ କିନ୍ତୁ ତମେ ମୋତେ ଭଲ ପାଇବା ଭୁଲ କେମିତି ମୋ ମନ ତୁମକୁ ଚାହେ ନା ଭଲ ପାଏ ନା ମୋ କଥା ବୁଝୁ ନ କିଆ ମୋ ମନ
ତମକୁ କଣ ଟିକେ ଲାଜ ଲାଗୁନି? ଆରେ ମୁଁ ଗୋଟେ ହଉଛି ଅଜଣା ପୁରୁଷ, ଆଉ ତମେ ମୋତେ ଏମିତି ଛୁଇଁବା ଇଏ ଉଚିତ ନୁହଁ, ଜାଣିଛ? ଝିଅ ହେ ଟିକେ ତତେ ଲାଜ ନାହିଁ କି? କିଛି ସମ୍ପର୍କ ନାହିଁ, ଆଉ କାହିଁକି ମୋତେ ଏମିତି ଛୁଉଛ, ଏଇଠି ଛୁଉଛ? ଆରେ ଯା, ମୁଁ ତୁମକୁ ଭଲ ପାଉନି। ଏ ରସିକା। କଣ କହିଲ? ରସିକା? କିଏ ରସିକା? ଚୁପ୍, ମୁଁ ରସିକ ଫସିକ କିଛି ନୁହଁ। ଆରେ ବାବା, ମୁଁ ରସିକ ଫସିକ କିଛି ନୁହଁ, ମୁଁ ହଉଛି ଚନ୍ଦ୍ରକେତୁ। କାହିଁକି ମୋତେ ବାରମ୍ବାର ଏ ରସିକ, ଏ ରସିକ, ଏ ରସିକ? ଆରେ ମୁଁ ତମକୁ କେତେ ଥର କହିବି, ମୁଁ ରସିକ ଫସିକ କିଛି ନୁହଁ, ମୁଁ ହଉଛି ଚନ୍ଦ୍ରକେତୁ, ଚନ୍ଦ୍ରକେତୁ। ଆଉ ଥରେ ଯଦି ରସିକ ବୋଲି କହିବ ନା, ଏଇଠି ମାରି ଶେଷ କରିଦେ, ଜାଣିଲ? ଆହେ ରସିକା, ଏ ରସିକା। ଆରେ ମୁଁ ରସିକ ନୁହଁ, ତମେ ଏମିତି ହେଉଛ କାହିଁକି? ଆରେ ମୋ ପଥ ଛାଡ଼ ତମେ ଯିଅ ଏଠି। ଆହେ ରସିକା, ଧର ମୋ ହାତ, ଦିଅ କୋଲରେ ଧରି ଗେଲ କରିବି, ଧର ମୋ ହାତ, ଆସ ମୋ ପାଶ, ଆସ ମୋ ପାଶ, ଭଲ ପାଉଛି ତମକୁ, ଭଲ ପାଉଛି କହୁଛି ସତ। ଆହେ ରସିକା, ଆହେ ରସିକା, ଆହେ ରସିକା।
ଭଲ ପାଣି ଭଲ ପାଣି ବୋଲି ତମେ ମୋ ସହିତ ଏମିତି ଦୁର୍ବ୍ୟବହାର କରୁଛ କାହିଁକି ପୁଣି ରସିକ ତମକୁ ଏମିତି ଗୋଟେ ଚାପୁଡ଼ା ମାରିବି ନା ସେଇଠି ଯାଇ ପଡ଼ିବ ସବୁ ରସିକ ପଣିଆ ଏଇଠି ଖତ୍ମ ହୋଇଯିବ ମନା କରିଦେଲା ବିଷ ଖାଇ ମରିଯିବି ଧନ୍ୟବାଦ ଯା ମରିଯା ମୋର କିଶୋର ମୋର କରିଯିବ ହେ ଭଗବାନ ଦେଖିଲା ବେଳକୁ ଷଣ୍ଢ ଭଳିଆ ଦେଖାଯାଉଛି ହେଲେ ଗୋଟେ କୁଆଁରୀ ଝିଅ ପ୍ରେମ ପାଇବା ପାଇଁ ଆଜି ମରିବାକୁ ପ୍ରସ୍ତୁତ ହେଲାଣି ପୁନଃ ଏଇଟା ମଣିଷ ନା କ'ଣ ମୁଁ ତ କିଛି ବୁଝିପାରୁନି ତମେ ଠିକ ବୁଝିଛ ମୁଁ ମଣିଷ ନୁହଁ ମୁଁ ଅଛି ଗୋଟେ ପଶୁ ଜାଣିଛ ଏ ଦେଖ ମୋ ଦୁଇଟି ସିଂହ ଅଛି ଆଉ ଲାଞ୍ଜ ବି ଅଛି ମନ କଲେ ତୁମେ ମୁଁ ଖାଇବି ବିଷା Thank you.
ପାଗଳଟା କ'ଣ ଚାଲିଗଲା? ସତରେ ତା ମୁଣ୍ଡ ଖରାପ ହେଇଯାଇଛି, ସେ ନିଜ ଆତ୍ମହତ୍ୟା କରିବା ପାଇଁ ଯାଇଥିବ। ଯାହା ବି ହଉ, ସେ ହେଉଛି ଆମ କୁଲଗୁରୁ ବଶିଷ୍ଠଙ୍କ ମାନସ କନ୍ୟା। ତାକୁ ତାକୁ ଯେମିତି ହେଲେ ବି ମୋତେ ବଞ୍ଚାଇବାକୁ ପଡ଼ିବ। ଯାଏ କହିଦେଲି ମରିଯିବି ବୋଲି, ହେଲେ ପ୍ରେମ ପାଇଁ ଜୀବନ ଦେବି ବୋଲି ସେ କହିସାରିଥିଲି। ହେଲେ କେଉଁଠି ମରିବି, କେମିତି ମରିବି, ମୋର ତ ଫାଟି ଯାଉଛି, କ'ଣ କରିବି? ମୁଁ ମରିବି, କେଉଁଠି ମରିବି? ହଁ ଏଠି ମରିବି, ଏ ମୁଁ ମରୁଛି, କାହିଁକି ଆସିବୁ? ଏ ମୁଁ ମରୁଛି, ଜନ୍ମକାଳରୁ ଏତେ ବଢ଼ାଇଲି, କେବେ ଏମିତି ମାଡ଼ ଖାଇନଥିଲି। କାହିଁକି ମାରିଲା? ମାରୁ ମାରୁ ମାରିଦେଲି। ହଁ ମାରୁ ମାରୁ ମାରିଦେଲା। ମୁଁ ତମର କିଏ ଯେ ତମେ ମୋତେ ମାରୁ ମାରୁ ମାରିଦେଲା? ଆଉ କୋଉ ଅଧିକାରରେ ମୋତେ ମାରିଲ? କୋଉ ଅଧିକାରରେ ମାରିଲେ ସେ ଜାଣିବାକୁ ଚାହୁଁଛ? ହଁ ତୁମକୁ ଭଲ ପାଉଛି, ଆଉ ଭଲ ପାଉ ଅଧିକାରରେ ମୁଁ ତୁମକୁ ମାରିଦେବି। ତୁମେ ଭଲ ପାଇବା ଅଧିକାରରେ ମାରିଦେଲ? ଆରେ ହଁ, ହେଲେ ଭଲ ପାଇଲେ କ'ଣ ମାଡ଼ ଖାଇବା ନିହାତି ଦରକାର। ଆରେ ହଁ, ଏବେ ପରା ଖାଇଲ। ହେ ଭଗବାନ, ହେ ପ୍ରଭୁ, ପ୍ରେମ କରିଲେ ମାଡ଼ ଖାଇବା ନିହାତି ଦରକାର। ନାରେ ବାବା, ମୁଁ ପ୍ରେମ କରିବିନି, କେମିତି ମାଡ଼ ଖାଇପାରିବିନି? ତମେ କ'ଣ କହୁଛ? ଏବେ ପରା କହୁଥିଲା ମୁଁ ତୁମକୁ ବହୁତ ଭଲ ପାଏ, ତମ ପାଇଁ ବିଷ ଖାଇ ମରିଯିବି, ଏମିତି କରିବି, ସେମିତି କରିବି, ତାହେଲେ ତମେ ସବୁ ଭଲ ପାଇବା ଗୁଲ? ତମ ପ୍ରେମ କ'ଣ ସବୁ ନଷ୍ଟ ହେଇଗଲା? ଆସ, ମୁଁ ତୁମକୁ ପରା ଭଲ ପାଉଛି। ତୁମ ସତ ପ୍ରେମ ନୁହେଁ ସୁନ୍ଦର ଭାଗ୍ୟରେ ଆଚ୍ଛା।
अरे मु प्रेम करूछि प्रेम प्रेम अरे हां एटा को प्रेम अरे हो एटा को तो प्रेम कहा जाए तमे राजा पुआ मुझे आता मारा तापसी राजा पुआ संगे भाग रखी विपके ତମେ କାହିଁକି ମାଙ୍କଡ ଭଳିଆ ଜାଣି ସେମିତି କରିଛ ଆରେ ମୁଁ କେତେବେଳେ ସେମିତି କରିଗଲେ ମୁଁ କିଛି କରୁନି ବଣମଲି ମୁଜା ବଣ ସୁଦାର ଆମ ପାଇଁ ଚନ୍ତି ହେଲେ ତମେ ମୋଠୁ ଏମିତି ଦୂରେଇ ଯାଉଛ କାହିଁକି ମୁଁ ତମକୁ ବାରମ୍ବାର ମନା କରୁଛି ନା ମୁଁ ତମକୁ ଭଲ ପାଇପାରିବିନି ପାଇପାରିବିନି ତମେ ଏଠୁ ଚାଲିଯାଅ ଚାଲି କ'ଣ କହିଲ ତମେ ମୋତେ ଭଲ ପାଇବନି ନା ସତରେ ଭଲ ପାଇବିନି ହଁ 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 ତାହେଲେ ମୁଁ ଏଠୁ ଚାଲିଯିବି ଯା ବାବା ଯା ଏ ମୁଁ ଶେଷ ଥର କହୁଛି ନହେଲେ ମୁଁ ସତରେ ଏଠୁ ଚାଲିଯିବି ଆରେ ଯା ଠିକ ଅଛି ମୁଁ ଏଠୁ ଯାଉଛି ଯା ଏ ରାଚିକା ଆରେ ତମେ ପରା ମତେ ଯିବାକୁ କହିଲ ଆଉ ତମେ ପୁଣି ଥରେ ମତେ ଡାକୁଛ କାହିଁକି ମୋର କ'ଣ କାମ ଅଛି ତମକୁ ଡାକିବି ମୁଁ ଡାକିନି ତମକୁ ହେଲା ତମେ ମତେ ଡାକିନ ନା ନା ମୋର ଖାନା କ'ଣ ଖରାପ ହେଇଗଲା କ'ଣ ତମେ ସତରେ ଡାକିନ ନା ବାବା ନା ଠିକ ଅଛି ମୁଁ ଯାଉଛି ମୁଁ ଜାଣିଛି ତମେ ମୋତେ ନିଶ୍ଚୟ ଡାକିଛ ଡାକିଛ ନା ହେଲେ ଡାକିବାର ପ୍ରୟୋଜନ କ'ଣ ଡାକିବାର ପରଣ ଜୟ ତମେ ମୋତେ ଭଲ ପାଅ ଆରେ ହଁ ବାବା ମୁଁ ତୁମକୁ ବହୁତ ଭଲ ପାଏ କେତେ ଭଲ ପାଅ କେତେ ଭଲ ପାଏ ହଁ ଆରେ ଏ ପାଖିଲି ପ୍ରେମକୁ ମାପିବାଟା ଅସମ୍ଭବ କାର୍ଯ୍ୟ ହେଲେ ତାପରେ ବି କହୁଛି ମୁଁ ତୁମକୁ କେତେ ଭଲ ପାଉଛି ଏଇ ଦେଖ ଏ ଆକାଶରେ ଯେତେ ନକ୍ଷତ୍ର ଅଛନ୍ତି ଆଉ ସେ ସମୁଦ୍ରରେ ଯେତେ ବାଳୁକା ରାଶି ଅଛି ହଁ ମୁଁ ତାଠୁ ଅଧିକ ମଧ୍ୟ ମୁଁ ତୁମକୁ ଭଲ ପାଉଛି ହଁ ପ୍ରିୟ ଆଉ ଜାଣିଛ ଏଇ ଜହ୍ନରେ ଏଇ ତାରାରେ ଏଇ ଛାତିରେ ଲେଖିଦେଇଛି ତୁମ ରିଣା ଲେଖିନା ଜାଣିଛ ହଁ ପ୍ରିୟ ମେଘ ଯଦି ମୟୂରୀକୁ ଆକାଶ ଯଦି ଧାତ୍ରୀକୁ ଠିକ ଏଇ ପ୍ରଶ୍ନ କରେ ତାହେଲେ ସିଏ କ'ଣ କହିବ କ'ଣ କହିବ ହଁ ସେ ସେ ହଁ
কইব হা প্রিয়া তো ধরি বাট চলতিবা টিকে টিকে ভালা পাউতিবা ସବୁ ଖୁସିକି ମୁଁ ପାଇଯାଇଛି ଓ ଏ ପ୍ରିୟା ଅପ୍ରିୟା ମୋତେ ବି ସେମିତି ଲାଗୁଛି ହେଲେ ଜାଣିପାରିଛ ଅପ୍ରିୟା ତମେ ମୋତେ ଆଜି ଭଲ ପାଇ ଅଧାବରେ ଠକି ଦେବନି ତ ଆରେ ଏ ପାଗିଲି ଜାଣିଛ ତମକୁ ମୁଁ ଜୀବନ ଅଠୁ ଅଧିକ ଭଲ ପାଉଛି ଆଉ ତମକୁ ଠକିବି ନା ଏଇଟା ଅସମ୍ଭବ ମୁଁ ତମକୁ କେବେ ହେଲେ ଠକିବିନି ସତ କହୁଛ ହଁ ପ୍ରିୟା ପ୍ରିୟା ମୋର ଗୋଟେ ଇଚ୍ଛା ଅଛି ମୁଁ ଆପଣଙ୍କର ଏଇ ଅଯୋଧ୍ୟା ରାଜ୍ୟକୁ ଦେଖିବାକୁ ଚାହେଁ ଅଯୋଧ୍ୟା ତାହେଲେ ଅଯୋଧ୍ୟା ତମକୁ ଯିବାକୁ ଚାହୁଁଛ
ए प्रिया, जदि तुम अयोध्या जावाक चाहू तेल तुमको गोटे कथा मानवा पड़े मुझे सब कथा मानने भी बंधु तेज़ शुण प्रिया कहतु से अयोध्या मो ज्येष्ठ माता सीता थी हाँ तुमको जाए किसी मागवा पड़े ओ मु बुझीगली कौन मागे माँ सीता माता ठीक अच्छे से कथा मतलब बाटर कहीदेव जीवा चल ए प्रिया आ गोटे कथा अच्छे आ गोटे कथा कौन जान कौन जीवा पूर्व तुमको ये गोटे चुंबन देवा पड़े नारे अरे प्रिया तुम मना कर गोटे चुंबन दि ना ना मुझे तुम्हारे लाज मारूँ लाज मारूँ हाँ तार चुंबन देव ना ना जदि चुंबन न देव तुम जाऊँ तुमको भी नहीं